ନମସ୍ତେ, ମୁଁ ଆପଣଙ୍କର ପ୍ରିୟ ନିରାକାର। ଆଜିର ଚର୍ଚ୍ଚା ପ୍ରଥମ ଚର୍ଚ୍ଚା। ଏ ଚର୍ଚ୍ଚାଟି ଆଜି ଆମ ଗାଁକୁ ନେଇକି ଆମେ ଆଜି ଆଲୋଚନା କରିବା। କ'ଣ ଗାଁ ନା ଗାଁର ପରିବେଶ ଆଜି ଯାଇଛି ବଦଳି। କାହିଁକି ନା ଦେଖୁନାହାନ୍ତି, ଦେଖନ୍ତୁ, ଯେତେବେଳେ ଆମ ବାପାଙ୍କ ସମୟରେ ମୁଁ ଦେଖିଛି, ମୋର ଯେତେବେଳେ ପିଲାବେଳ, ମୁଁ ତ ଏବେ 27 28 ବର୍ଷ ହେବ ମୋତେ, କିନ୍ତୁ ମୋର ଯେତେବେଳେ 10 15 ବର୍ଷ କିମ୍ବା 7 8 ବର୍ଷ, ସେ ସମୟର ଗାଁର ଅନୁଭୂତି କିଭଳି ଥିଲା। ମୁଁ ତ ଦେଖିଛି ଶକ୍ତିମାନ, ମୁଁ ତ ଦେଖିଛି ରାମାୟଣ ମହାଭାରତ। ସେ ସମୟରେ ଯେଉଁ ଚାଲୁଥିଲା ଟିଭିରେ, ଟିଭିରେ ଦେଖିବା ପାଇଁ ଆମେ ବହୁତ ମଧ୍ୟ ସେ ଅନୁଭୂତିକି ମୁଁ ଆପଣଙ୍କୁ କେମିତି ସେୟାର କରିବି ତା ବି ଜାଣିପାରୁନି, କାରଣ ସେ ଅନୁଭୂତି ନିଆରା ଥିଲା। ମୁଁ ଜାଣିଛି, ଯେତେବେଳେ ଆଣ୍ଟିନାଟିକୁ ଆପଣ ଦେଖୁଥିବେ, ଆଣ୍ଟିନାରେ ଗୋଟେ ଚଢ଼େଇ ଟିକିଏ ବସିଗଲା ବେଳକୁ ଆପଣ କ'ଣ କରୁଥିବେ ନା ସେ ଝିଲଝିଲ ହେଉଥିବ, ଟିଭିରେ ଚ୍ୟାନେଲ୍ ଆସୁନଥିବ। ସେଇ ସମୟରେ କ'ଣ ହୁଏ ନା ଆମେ କିଛି ପିଲା ଥାଉ, ଯିଏକି ବଡ଼ମାନେ କୁହନ୍ତି, "ତମେ ଯାଅ ଟିକେ ବୁଲେଇବ ଇଆଡ଼େ ସିଆଡ଼େ।" ସେ ଆମେ ବି ସେ କାମ କରିଛୁ ଏବଂ ବହୁତ ମଜା ସେ ଦିନ ସବୁ ଥିଲା। ଆଜିର ଦିନ ବହୁତ ପରିବର୍ତ୍ତନ ହେଇଯାଇଛି। ଆଜି ଆମେ କେବଳ ଆମ କଥା ଚିନ୍ତା କରୁଛୁ ଯେ ଆମେ କେମିତି ଭଲରେ ବଞ୍ଚିବା, ଭଲରେ ଗଣ୍ଡେ ଖାଇବା ଏବଂ ଭଲ ରୋଜଗାର ମଧ୍ୟ କରିବା। ଏହା ତ ସମସ୍ତଙ୍କର ଇଚ୍ଛା, କିନ୍ତୁ ଆଜି ଆମେ ବହୁତ ଭାବରେ ନିଜ ଯେଉଁ କଥା, ସ୍ୱାର୍ଥପର କଥା। ସ୍ୱାର୍ଥପର କଥା କ'ଣ ନା ନିଜେ ଆମେ କି ନିଜ କଥା କେବଳ ଚିନ୍ତା କରୁଛୁ, ସମାଜ ଯୁଆଡ଼େ ଯାଉଛି ଯାଉ। କିନ୍ତୁ ଆମେ ବୁଝିବା ଦରକାର, ଆମେ ଜଣେ ହେଉଛନ୍ତି ସାମାଜିକ ପ୍ରାଣୀ। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ସମାଜ ନ ରହିଲେ ଆମେ ରହିପାରିବାନି। ଆମେ ପରସ୍ପର ସହିତ ପରିପୂରକ, ପରସ୍ପର ସହିତ ଆମେ ଜଡ଼ିତ ଅଛନ୍ତି। କାରଣ ଗୋଟେ କୃଷକଟିଏ ଯଦି ଚାଷ ନ କରେ କିମ୍ବା ଭଲ ଫସଲ ନ ଇଏ କରେ, ଆମେ ଖାଇବାରେ କେତେ ଟଙ୍କା ଆପଣ ଅର୍ଜନ କରିବେ? ଟଙ୍କା କ'ଣ ଖାଇକି ଆପଣ ବଞ୍ଚିପାରିବେ? ନ ତାହା ନୁହେଁ। ଆପଣ ଟଙ୍କା ରୋଜଗାର କଲେ, ଯେତେ ରୋଜଗାର କରନ୍ତୁ, କିନ୍ତୁ ଆପଣ ଖାଇବେ କ'ଣ ନା ସେଇ ପନିପରିବା, ଚାଉଳ, ଏସବୁ ଖାଇବେ ନା। ତେଣୁକରି ଆମେ ସମସ୍ତେ ସମସ୍ତଙ୍କ ସହିତ ସହଭାଗିତା କରିବା ଦରକାର। କିନ୍ତୁ ଆମ ଦେଖନ୍ତୁ, ଆମ ଗାଁ ଆଜି କେତେ ବଦଳି ଯାଇଛି। ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆପଣଙ୍କର ମନେ ଥିବ ଯେତେବେଳେ ଗାଁରେ ଗୋଟେ ଭୋଜି ହେଉଥିଲା, ଗାଁରେ ଗୋଟେ ଯେତେବେଳେ ଭୋଜି ହେଉଥିଲା, ଆପଣ ବିଶ୍ୱାସ କରିବେନି, ସେତେବେଳେ ଭୋଜି କରିବାକୁ, ଭୋଜି ରୋଷେଇ କରିବା ପାଇଁ ରୋଷେଇଆ ଆବଶ୍ୟକ ପଡ଼ୁନଥିଲା। ରୋଷେଇଆ କିଏ? ବାପା କରୁଥିଲେ, ନହେଲେ ଦାଦା କରୁଥିଲେ, ନହେଲେ ସାହିରେ ଜଣେ କିଏ ବଡ଼ ବାପା ହେବେ କିମ୍ବା ସେଇ ତାଙ୍କରି ଭିତରୁ ଜଣେ କିଏ ହେଲେ ରୋଷେଇଆ ଥିବେ, ସେ ରୋଷେଇ କରୁଥିଲେ। ଏବଂ ସେ ରୋଷେଇର ମଜା ମଧ୍ୟ ବହୁତ ଆନନ୍ଦ ଥିଲା, କାରଣ ସମସ୍ତେ ସହଭାଗିତା କରୁଥିଲେ। କାରଣ ସମସ୍ତେ, କିଏ ପରିବା କାଟି ଦେଉଥିଲା, କିଏ ପରିବା ଧୋଇ ଦେଉଥିଲା ଏବଂ ଏଇ ଯେଉଁ ସମସ୍ତଙ୍କ ଭିତରେ ଥିଲା ଗୋଟେ ଏକଜୁଟର କଥା, ସେଇଟା ବହୁତ ଖୁସି ଲାଗେ। ଆପଣ ବହୁତ ଟଙ୍କା ରୋଜଗାର କରିପାରୁଛନ୍ତି, କିଛି କରିପାରୁଛନ୍ତି, ଆପଣ ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇ ଖାଇପାରୁଛନ୍ତି, ତାହା ବଡ଼। କିନ୍ତୁ ସମସ୍ତେ ଆଜିକା ସମୟରେ ତାହା ଆଉ ଦେଖିବାକୁ ମିଳୁନି। ଆଉ ଗୋଟେ ମନେ ଥିବ, ଆମ ବୟସର ଯେଉଁ ପିଲାମାନେ ସବୁ ଥିବେ, ସେମାନେ କ'ଣ କରିବେ ନା ଭୋଜିର ଏ ଟୁ ଜେଡ଼୍ କାମ, କ'ଣ କୁହନ୍ତୁ ନା, ଦବା ନେବା କତିରୁ ହଉ, ପତ୍ର ଉଠା କଥା ହଉ, ଯେକୌଣସି କାମ ହଉ, ଏମାନେ ସମସ୍ତେ କରୁଥିଲେ। କିନ୍ତୁ ଆଜିକା ଦିନରେ ତା ହେଉନି। କେହି ତ ଡାକିଲେ, ଆପଣ ନିମନ୍ତ୍ରଣ କଲେ ମଧ୍ୟ କେହି ଆସୁନାହାନ୍ତି। ଇଏ କହୁଛନ୍ତି, "ହଁ, ସେ କରୁଛି ତାର କରୁ, ମୋତେ ଟାଇମ୍ ନାହିଁ।" ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି, "ମୋ ପାଖରେ ଟାଇମ୍ ନାହିଁ।" କିନ୍ତୁ ସେ ସମୟରେ ମୁଁ ଭାବେ ଯେ ସେତେବେଳେ ଅଭାବ ଥିଲା, କିନ୍ତୁ ସମସ୍ତଙ୍କ ପାଖରେ ଭାବ ଥିଲା। ସମସ୍ତେ ଏକଜୁଟ ହେଉଥିଲେ, ଗୋଟେ କାମକୁ ମିଳିମିଶି କରୁଥିଲେ। ଆପଣ ଦେଖିଥିବେ କେତେ ଭୋଜି ହୁଏ, ମଉଜ ମଧ୍ୟ ଗୋଟେ ହୁଏ ସେ ସମୟରେ। ଆଉ ଏବେ ଦେଖାଯାଉନି ସେ ଜିନିଷ କାହିଁ, ଗାଁ ଗହଳିରେ ସେ ଜିନିଷ ହେଉନି। କେତେ ଦୋଳ ମେଲଣ ଏସବୁ ଥିଲା, ଆଜି ହଜି ହଜି ଯାଇଛି ସେ ପରମ୍ପରା, ସେ ସଂସ୍କୃତି। ସବୁ ଜିନିଷରେ ଗୋଟେ ଆମେ ଯେତେ ଯେତେ ଉପରକୁ ଉଠୁଛନ୍ତି, ଆପଣ ଦେଖନ୍ତୁ, ଏ କୋରୋନା ପରେ ପରେ ଲୋକ ଏତେ ପରିବର୍ତ୍ତନ ହେଇଗଲେ ଯେ କେବଳ ମୋର ମୋର ଚିନ୍ତା କରୁଛନ୍ତି। କେବଳ ମୋର, ଆଉ କେହି ନାହାନ୍ତି ମୋର ବୋଲିକି ତ ହେଇଗଲା ବେଳକୁ ସିଏ କହୁଛନ୍ତି ଯେ ମୋ ସ୍ତ୍ରୀ, ମୁଁ, ମୋ ପିଲା ଛୁଆ, ଆଉ କେହି ନୁହନ୍ତି। ତାଙ୍କ ଘର ପରିବାର ମଧ୍ୟ କେହି ନୁହନ୍ତି ଯେ ମୋ ବାପା ମା କିମ୍ବା ଭାଇ, ଇଏ ମାନେ ବି କେହି ନୁହନ୍ତି। କେବଳ ମୋର ମାନେ ମୋ ସ୍ତ୍ରୀ, ମୋ ପିଲା ଛୁଆ, ଏଇ ହେଉଛି କଥା। ତେଣୁକରି ବନ୍ଧୁମାନେ, ମୋର ଅନୁରୋଧ କି ଚାଲ ଥରେ ଆମେ ଫେରିଯିବା ସେଇ ଗାଁକୁ, ସେଇ ଗାଁର ଯେଉଁ ପାଣି ପବନ ଥିଲା। ମୁଁ କେତେ ଥର ଦେଖିଛି, ଆମ ଗାଁର ଗୋଟେ ପୋଖରୀ ଅଛି।